ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପାରାଳଖାମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ତଦନ୍ତ ପୁଣି ଥରେ ଜୋରଦାର ହୋଇଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀକୁ ଦ୍ୱିତୀୟ ପର୍ଯ୍ୟାୟ ଜେରା ପାଇଁ କପ୍ତିପଦାରେ ପହଞ୍ଚିଛି ପୋଲିସ। ପାରାଳଖାମୁଣ୍ଡିର ଚାରିଜଣିଆ ପୋଲିସ ଟିମ୍ କପ୍ତିପଦାରେ। ସେମାନେ ବିଦ୍ୟାଭାରତୀକୁ ପୁଣି ଥରେ ପଚରାଉଚରା କରୁଛନ୍ତି। ସେଦିନ କ'ଣ ଘଟିଥିଲା ଆଉ କେମିତି ପୋଡ଼ି ହେଲେ ସୌମ୍ୟରଞ୍ଜନ, ସେ ବାବଦରେ ପୂର୍ବରୁ ମଧ୍ୟ ବିଦ୍ୟାକୁ ଜେରା ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ପୋଲିସ ବିଦ୍ୟାଭାରତୀକୁ ସାଙ୍ଗରେ ପାରାଳଖାମୁଣ୍ଡି ଆଣିପାରେ, ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିପାରେ ବୋଲି ଗଜପତି ପୋଲିସ। କାରଣ ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ଦିନ କ୍ୱାର୍ଟରରେ ବିଦ୍ୟାଭାରତୀ ଥିଲେ। ସେଦିନ କ'ଣ ଘଟିଥିଲା, ସୌମ୍ୟ ପୋଡ଼ି ହୋଇ କେଉଁଠି ପଡ଼ିଥିଲେ, ବିଦ୍ୟାଭାରତୀ ସେତେବେଳେ କେଉଁଠି ଥିଲେ ଓ କ'ଣ କରୁଥିଲେ, ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ବେଳେ ସେ କେତେବେଳେ ଦେଖିଲେ ଆଉ ନିଆଁ ଲିଭାଇବାକୁ ସେ କ'ଣ କରିଥିଲେ, ପୁରା ଘଟଣାର ଡେମୁ ଦେଖାଇବେ ବିଦ୍ୟାଭାରତୀ। ତାପରେ ମଧ୍ୟ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ବର୍ତ୍ତମାନ 22 ଦିନ ପରେ ବି ଚୂଡ଼ାନ୍ତ ନିଷ୍କର୍ଷରେ ପହଞ୍ଚି ପାରିନାହିଁ ପୋଲିସ। ବିଦ୍ୟାଭାରତୀଙ୍କ ପାଖରେ ଅଟକିଛି ତଦନ୍ତ, ସେ ହିଁ କହିପାରିବେ କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା। ଯଦିଓ ପୂର୍ବରୁ ବିଦ୍ୟା କେମିତି ନିଆଁ ଲାଗିଲା ସେ ବିଷୟରେ କହିଥିଲେ କି ଗଣମାଧ୍ୟମକୁ ସେ ଦେଖିନଥିଲେ ବୋଲି। ପୋଷ୍ଟମର୍ଟମ ରିପୋର୍ଟରେ ଯାହା ସୌମ୍ୟ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ସ୍ପଷ୍ଟ ହୋଇଛି। ଗୋଟିଏ ପଟେ ସୌମ୍ୟଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ କରିଛନ୍ତି, ଏପଟେ ଏହା ଦୁର୍ଘଟଣା ନା ଆତ୍ମହତ୍ୟା, ସେ ନେଇ ଠୋସ୍ ସୁରାକ ପାଇନି ଗଜପତି ପୋଲିସ। କେମିତି ସୌମ୍ୟ ପୋଡ଼ି ହୋଇ ହେଲେ ଖୋଜି ବାହାର କରିବା ପୋଲିସ ଆଗରେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ। ନିଶ୍ଚିତ ଭାବରେ ବର୍ତ୍ତମାନ ଜୋରସୋରରେ ଜେରା ଚାଲିଛି ଆମେ କହିପାରିବା। ଗୋଟିଏ ପଟେ କହିବାକୁ ଗଲେ ବିଦ୍ୟାଭାରତୀ ମେ ବି ଆଜି ଯାଇପାରନ୍ତି ପାରାଳଖାମୁଣ୍ଡି ଯେଉଁ କ୍ୱାର୍ଟରରେ ରହୁଥିଲେ ସେ କ୍ୱାର୍ଟରରେ ସେ ଡେମୋ ଦେଖିବାକୁ ଯାଇପାରନ୍ତି ପୋଲିସ ସହିତ। ନିଶ୍ଚିତ ଭାବରେ ଆଗକୁ ବହୁତ କିଛି କଥା ଆସିବ, ତ ଆପଣ ଆ ସହିତ ଯୋଡ଼ି ହେବା ପାଇଁ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ରହୁଛି, ନମସ୍କାର।